ଯୋଉ ନିଆଁଟା କେବଳ ଏ ଡିପାର୍ଟମେଣ୍ଟ ହିଁ ଲଗେଇଛି ଡିପାର୍ଟମେଣ୍ଟ ଲଗେଇଛି ଟୁଡୁ ବାବୁ ବି ସେୟା କହୁଥିଲେ ମୁଁ କହୁଛି ଡିପାର୍ଟମେଣ୍ଟ ଲଗେଇଛି କାହିଁକି ନା ଯୋଉ ପିଲାମାନେ କିଛି ଆମର ଏଇ ବନ ଅଞ୍ଚଳର ପିଲାମାନଙ୍କୁ ସବୁ ଚାକିରି ଦିଆହେଇଥିଲା ଜଙ୍ଗଲ ଜଗିବେ ଜଙ୍ଗଲରେ ନିଆଁ ଲାଗିବନି ପଶୁପକ୍ଷୀ ଶିକାର ହେବନି ସେ ଯୋଉ ଜଗୁଥିଲେ ସେ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ହେଉଛି ରେଞ୍ଜର କହୁଛନ୍ତି ଏଇ ମୋ ଜିନିଷ ଆଣିକି ପହଞ୍ଚା ଫରେଷ୍ଟର ଗାର୍ଡ କହୁଛି ଏଇ ମୋଟା ଆଗେ କର ଯଦି ସେ କିଛି ନ କଲେ ତାହେଲେ ତାଙ୍କ ଚାକିରି ଚାଲିଗଲା ଆଚ୍ଛା ଏବଂ ସେ ଚାକିରି ଚାଲିଯିବା ଫଳରେ କିଛି ପିଲାମାନେ ସେଠୁ ବାଦ ପଡିଗଲେ ଏବଂ ସେମାନେ ତାକୁ ବେସ୍ କରିକି ଚଳୁଥିଲେ ସେମାନେ ସେ ଜଙ୍ଗଲ ମୂଳରେ ରହୁଛନ୍ତି ଏଇଠି ବି ସେ ପିଲାମାନେ ଆସିଛନ୍ତି ବୋଧ ହୁଏ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କଥା ହଉଥିଲୁ ଆଚ୍ଛା ଯଦି ପ୍ରତିକ୍ରିୟା ନବା ଆପଣ ନିଜେ ଦେଖୁଥିବେ ଏନି ଚାକିରିରୁ ଯଦି ଜଣଙ୍କୁ ବହିଷ୍କାର କରିଦିଆଯାଉଛି ବିନା କାରଣରେ ସେ ଉତ୍ତ୍ୟକ୍ତ ହୋଇଯାଏ ଏବଂ ସେମିତି ଉତ୍ତ୍ୟକ୍ତ ହେଇକି ନିଆଁ ଲାଗୁଛି କାରଣ ହେଲା ଡିପାର୍ଟମେଣ୍ଟ ତାକୁ ବାହାର କରିଦେଇଛି ବାହାର କରିବାର କ'ଣ ଅଛି ଡିପାର୍ଟମେଣ୍ଟ ଯାହାକୁ ରଖିଥିଲା ଜଙ୍ଗଲ ଜଗିବେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କାମ କରିବେ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ କିନ୍ତୁ ସେମାନେ ରହିନାହାନ୍ତି ଅଫିସର ମାନଙ୍କର କାମ କରିବା ପାଇଁ ଆଚ୍ଛା ତାଙ୍କୁ କାହିଁକି ଅଫିସର ମାନେ କାମ କରୁଛନ୍ତି ଏମିତି କେତେ କର୍ମଚାରୀ ଥିଲେ ବହୁତ ଅଛନ୍ତି ସବୁଆଡେ ତ ଯୋଉ କମିଟି ହେଇଛି ଯୋଉ ପଦୁ ଭାଇ ଆମର କହିଲେ ଚାରିଆଡେ କମିଟି ଯୋଉ ଏସ୍ଟିପିଏଫ ସିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ସେଇ ତାଙ୍କର କଥା ଆପଣ କହୁଛନ୍ତି ସେଇ ଭିତର କଥା କହୁଛନ୍ତି ସେଇ ପିଲାମାନଙ୍କ କଥା ସେଇ ପିଲାଙ୍କୁ ନେବେ ନେଇକି ନିଜ କାମ ଲଗାଉଛନ୍ତି ପାହାଡ ଉପରକୁ ଯାଉଥିଲେ କେଇଟି ନିଆଁ ଲାଗୁଛି ସେଇ ପିଲାଙ୍କୁ ନେଇକି ଅଫିସର ନିଜ କାମ ଲଗାଉଛନ୍ତି ଘର କାମ ଲଗାଉଛନ୍ତି ସେଇଥିପାଇଁ ତ ଆଜି ପ୍ରୋବ୍ଲେମ ହେଇଛି ଯୋଉଥିପାଇଁ କି ପାଖରେ କେହି ନାହାନ୍ତି ଲୋକ ଆରାମରେ ନିଆଁ ଲଗେଇଲେ କାରଣ ବହୁତ ବିଦେଶରୁ ଆସିକି ଏଠି ସବୁ ଜୀବଜନ୍ତୁଙ୍କର କିଏ ହାତୀ ଦାନ୍ତ ସଂଗ୍ରହ କରୁଛି କିଏ ବାଘ ନଖ ସଂଗ୍ରହ କରୁଛି କିଏ କିଏ ବାଧ୍ୟ ହୋଇକି ସେମାନେ ନିଆଁ ଲଗେଇ ଦେଉଛନ୍ତି ଆଚ୍ଛା ଜନ୍ତୁ ଶିକାର ବି କରାଯାଉଛି ଡେଫିନେଟଲି ବନ ବିଭାଗ ପୁରା ଚୁପ୍